ହ୍ୟାଲୋ ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ଭିଡ଼ିଓ। ତ ଆଜି ଆମେ ଯାଉଛୁ ଆମ କଲେଜ ପାଖକୁ ବୁଲିବାକୁ। ତ କଲେଜ ପାଖରୁ ଯିବାର ଅଛି ଗୋଟେ ସପିଙ୍ଗ ଦୋକାନକୁ ଟିକେ ସପିଙ୍ଗ କରିବାକୁ। କାଇନା ଆମ କଲେଜ ଆଡ଼େ ତ ଯିବା ବୋଲବମ୍ ଡ୍ରେସ୍ ବି ନେଇକି ଆସିବା। ତ ଚାଲନ୍ତୁ ଯିବା ମୁଁ ଆଉ ଗୁଡୁ ଭାଇ ଜଣେ ଯିବେ। ଚାଲନ୍ତୁ ଯିବା। ଆମେ ପହଞ୍ଚିଗଲେଣି ଆମ ଛକରେ ଦେଖନ୍ତୁ ନୂତନ ଛକରେ। ତ ଗୁଡୁ ଭାଇ ଆସିଲେ ଆମେ ବାହାରିଛୁ ଦି ଜଣ ଯାକ। ଦେଖନ୍ତୁ ଏଇ ବାଇସ୍ ଗାଇସ୍ ଦେଖନ୍ତୁ ଚାଲି ଚାଲି ଆଉଛନ୍ତି। ଅଧଘଣ୍ଟା ହେଲା ଠିଆ ହେଇଛି ଏଇନା ଆଉଛନ୍ତି ନା। ଗାଇସ୍ ତ ଆମେ ଡ୍ରେସ୍ ନେଇକିନି ବାହାରି ଗଲୁ ବାଲଚନ୍ଦ୍ରପୁର। କିନ୍ତୁ ଡ୍ରେସ ଟି ଛୋଟ ହେଇଯାଇଥିଲା ଏଇଟା ଆମେ ପରେ ଜାଣିବାକୁ ପାଇଲୁ। କିନ୍ତୁ ଆମେ ଯାଇକିନି ପୁଣି ଆଉଥରେ ଦୋକାନକୁ ଗଲୁ ତ ଦୋକାନରୁ ଯାଇକିନି ସନ୍ଧ୍ୟାବେଳେ ଆମେ ଏକ୍ସଚେଞ୍ଜ କଲୁ। ଭିଡିଓରେ ବନେଇ ରୁହନ୍ତୁ ଆଗକୁ ଦେଖିବା ପାଇଁ ତ ଆମେ ଏଇନା ଯାଉଛୁ ବାଲଚନ୍ଦ୍ରପୁର ସାଇକେଲ ପାର୍ଟ ଆଣିବା ପାଇଁ। ଯାଇଛନ୍ତି ଗୁରୁ ଭାଇ ଆଣିବାକୁ ସାଇକେଲ ପାର୍ଟ ଆଣିବାକୁ ଯାଇଛନ୍ତି ଦୋକାନକୁ। ମୁଁ ଏଠି ଠିଆ ହେଇଛି। ସେ ଆସିଲେ ଆମେ ଏଇନା ଯିବୁ ତେଲ ଟାଙ୍କିରେ ତେଲ ପକେଇବାକୁ ଆଗକୁ। ତେଲ ଟାଙ୍କିରେ ତେଲ ପକେଇ ଯିବୁ ଆମ କଲେଜ ଆଡେ। ଡ୍ରେସ୍ ନବାକୁ ଦେଖନ୍ତୁ ଏଇଟା ଡ୍ରେସ୍ ନେଇକି ଯାଇଥିଲୁ। କିନ୍ତୁ ଟିକେ ଛୋଟ ହେଇଯାଇଛି। ତ ଯାଇକି ଚେଞ୍ଜ କରିବାକୁ ଚେଞ୍ଜ କରି ଘରକୁ ଯିବୁ। ଗାଇସ୍ ତ ଆମେ ଯାଇଥିଲୁ ଡ୍ରେସ୍ ଚେଞ୍ଜ କରିବାକୁ ଡ୍ରେସ୍ ଚେଞ୍ଜ କରିକିନି ସେଇଟା ରେଡ୍ କଲରର ଥିଲା ତ ଏଇଟା ଏଇ କଲରର ଆଣିଲୁ ଏଇ କ୍ୟାଟଲଗଟା ଏଇଟା। ଡ୍ରେସ୍ ଆମ ଗଞ୍ଜିଟା ପିନ୍ଧୁ ଏଇଟା। ଏଇଟା ନେଇକି ଆଇଲୁ ଯାଇକି ଚେଞ୍ଜ କରିକି ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ଭିଡିଓଟି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଲାଇକ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ନୂଆ ନୂଆ ଭିଡିଓ ଆପଣଙ୍କ ପାଖରେ ପହଞ୍ଚିଥିବ। ତ ରହୁଛି ଟାଟା ବାଏ ବାଏ ଜୟ ଜଗନ୍ନାଥ ଜୟ ଶ୍ରୀରାମ।